ସରକାର କଳାହାଣ୍ଡିର ସାନ୍ଦୁଲ, ମୟୂରଭଞ୍ଜର ସୋନୋ, ବାଲେଶ୍ୱରର ବାଙ୍ଗତିରା ଓ ନବରଙ୍ଗପୁରର ତୁରି ଗୁଣ୍ଡା ଭଳି ନୂତନ ମଧ୍ୟମ ଜଳସେଚନ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରୟାସ ଜାରି ରଖିବେ। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ଅଧୀନରେ ଛୋଟ ନଦୀ ଓ ନାଳ ଉପରେ 15,000ରୁ ଅଧିକ ଆଡ଼ିବନ୍ଧ ଚେକ୍ ଡ୍ୟାମ୍ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଏହି ଯୋଜନାର ଦ୍ୱିତୀୟ ସଂସ୍କରଣ ଅତିରିକ୍ତ 1280ଟି ଚେକ୍ ଡ୍ୟାମ୍ ନିର୍ମାଣର ପ୍ରସ୍ତାବ ରହିଛି। ଏଥିମଧ୍ୟରୁ ଚଳିତ ବର୍ଷ 450ଟି ଚେକ୍ ଡ୍ୟାମ୍ ସମ୍ପୂର୍ଣ୍ଣ ହେବ ଓ ଆଗାମୀ ଆର୍ଥିକ ବର୍ଷରେ ଆହୁରି 450ଟି ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ 181 କୋଟି ଟଙ୍କାର ପ୍ରସ୍ତାବ ରହିଛି। ମୁଖ୍ୟମନ୍ତ୍ରୀ ବାତ୍ୟା ପ୍ରତିରୋଧୀ ଲୁଣି ବନ୍ଧ ପ୍ରକଳ୍ପ, ମୁଖ୍ୟମନ୍ତ୍ରୀ ସାଇକ୍ଲୋନ୍ ରେଜିଲିଏଣ୍ଟ ସେଲିଏଣ୍ଟ ଏମ୍ବାର୍କମେଣ୍ଟ ପ୍ରୋଜେକ୍ଟକୁ ସରକାର ଅନୁମୋଦନ କରିଛନ୍ତି। ଏହି ଯୋଜନାରେ ଚେନ୍ନାଇ ସ୍ଥିତ ଜାତୀୟ ମହାସାଗର ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ ଏନ୍ଆଇଓଟିର ବୈଷୟିକ ସହାୟତାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ପ୍ରାୟ 200 କିଲୋମିଟରର ଲୁଣିବନ୍ଧ ସାଲାଇନ୍ ଏମ୍ବାର୍କମେଣ୍ଟକୁ ସୁଦୃଢ଼ କରାଯିବ। ସମ୍ବେଦନଶୀଳ ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ ବନ୍ଧକୁ ସୁଦୃଢ଼ କରିବା ସହ ଜଳ ନିଷ୍କାସନର ଉନ୍ନତିକରଣ ପାଇଁ ବଜେଟ୍ରେ 961 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆମ ସରକାରଙ୍କ କେନାଲ ନାଇଲିଂ ଏଣ୍ଡ ସିଷ୍ଟମ ରିହେବିଲିଟେସନ୍ ପ୍ରୋଗ୍ରାମ ଯୋଜନା ଅଧୀନରେ ବରଗଡ଼ ଓ ସମ୍ବଲପୁର ଜିଲ୍ଲାର ବରଗଡ଼ ଓ ଶାସନ କେନାଲର ଲାଇନିଂ, କଳାହାଣ୍ଡି ଜିଲ୍ଲାର ଉପର ଇନ୍ଦ୍ରାବତୀ ଡାହାଣ କେନାଲ ତଥା ଅନ୍ୟ ପ୍ରମୁଖ କେନାଲ ଲାଇନିଂ କାର୍ଯ୍ୟ କରାଯିବ। ଏଥିପାଇଁ ବଜେଟ୍ରେ 270 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଜଳସେଚନ ପ୍ରକଳ୍ପଗୁଡ଼ିକର ଆଧୁନିକରଣ ପାଇଁ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାରେ 125 କୋଟି ଟଙ୍କାର ବ୍ୟୟବରାଦ ରହିଛି। ସରକାରଙ୍କର 5G ନୀତି ଅନୁଯାୟୀ ଏକ ରୂପାନ୍ତରକାରୀଣ ଲକ୍ଷ୍ୟ ଭାବେ ଜଳ ସମ୍ପଦର ଉପଯୁକ୍ତ ଆକଳନ, ବନ୍ୟା ପୂର୍ବାନୁମାନ, ଜଳସେଚନ ପରିଚାଳନା ଏବଂ ପ୍ରକଳ୍ପ ତଦାରଖ କାମରେ ବୈଷୟିକ ଜ୍ଞାନକୌଶଳ ଉପଯୋଗ ପାଇଁ ଗୋ ୱାଟର ନାମକ ଏକ ୱାଟର ERPର ବିକାଶ ପାଇଁ ପ୍ରସ୍ତାବ ରହିଛି। ଏଥି ନିମନ୍ତେ 30 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।